पूरा खुशी तो आ दुख नहीं तो भल लगे जगन्नाथ पाक जाने कौन देखे कौन देखु अच्छे बाबन देखु कत वर्ष बाबा को शहे वर्ष शहे वर्ष अन्य शहे मुंडिया मुंडिया मारो हाथ ड्यूटी मुंडिया मारो आउतरे मुंडिया मार दे मुंडिया मार दे कुछ कुछ देखो बाबा सेवा ऊपर बसिबा जगन्नाथ पानी पाई अच्छी अफिस ଏମିତି ଭାଗ୍ୟ ପୂର୍ବର ଭାଗ୍ୟ ଥିବ ପୁଣ୍ୟ ଥିବ ଗୋଟେ ପରିବାର ଚଉଦ ଜଣ ପରିବାର ଚାରି ପାଞ୍ଚଟା ପୁଅ ଚାରିଟା ପୁଅ ବୁଝିଲି ଆଉ ଗୋଟିଏ ଘର ଗୋଟିଏ ହାଣ୍ଡି ଗୋଟିଏ ଘର ଆଜି ପର୍ଯ୍ୟନ୍ତ ବୁଝିଲି ମାହାନା କେଉଁଠି କାହା ଘରେ ମୁଁ ଏମିତି ନାହିଁ ଯେ ଚାରି ଭାଇ ଗୋଟିଏ ଘର ଏକାଠି ରନ୍ଧା ଭଡ଼ା କେମିତି ଭାବି ଏକାଠି କୁହନ୍ତି ପୁରା ଖୁସି ତ ଆଉ ଦୁଃଖ ନାହିଁ ତ ଭଲ ଲାଗିଲେ ଜଗନ୍ନାଥ ପାଖକୁ ଯିବା ଆଉ ଏଇନେ କେଉଁ ଦେଖେ କ'ଣ ଦେଖୁଛୁ ଅତୀତ ବାବନ ଦେଖୁଛି କେତେ ବର୍ଷ ବାବାଙ୍କୁ ଶହେ ବର୍ଷ ଶହେ ବର୍ଷ ଅନ୍ୟ ଶେଷ ଶହେ ମୁଣ୍ଡିଆ ମୁଣ୍ଡିଆ ମାରନ୍ତୁ ହାତ ଡ୍ୟୁଟି ମୁଣ୍ଡିଆ ମାରନ୍ତୁ ଆଉଥରେ ମୁଣ୍ଡିଆ ମାରିଦେ ମୁଣ୍ଡିଆ ମାରିଦେ ଉପରେ ବସିବା ଆଉ